ଦୁନିଆର ଆଶ୍ଚର୍ଯ୍ୟଜନକ ଫ୍ୟାକ୍ଟ, ଫ୍ୟାକ୍ଟ ନମ୍ବର 5। 1986 ମସିହାରେ ଫ୍ରାନ୍ସର ଏକ ମହିଳା ନନ୍ଦିନୀ ଭିୟର୍ସ, ସେ ପରିଶ୍ରମ ପରେ ହେଲିକପ୍ଟର ଚଳାଇ ଶିଖିଲେ। ଶିଖିବା ପରେ ସେ ଫ୍ରାନ୍ସର ଏକ ଦି ଲା ସାନ୍ତା ନାମକ ଏକ ଜେଲର ଛାତ ଉପରେ ପହଞ୍ଚିଗଲେ। ଛାତ ଉପରେ ମହିଳାର ପତି ଅପେକ୍ଷା କରିଥିଲା। ହେଲିକପ୍ଟର ପହଞ୍ଚିବା ପରେ ମହିଳା ତାର ପତିକୁ ହେଲିକପ୍ଟରରେ ବସାଇ ଜେଲରୁ ନେଇ ଆସିଲା। ଫ୍ୟାକ୍ଟ ନମ୍ବର 4। ରୁଷିଆର ଏକ ମହିଳା, ସେ ଫୁଲ ବଗିଚାରେ ଶୋଇଥିଲା। ସେ ସମୟରେ ତାର ପାଟିରେ ଗୋଟିଏ ସାପ ପଶିଗଲା। ଝିଅଟି କିଛି ଜାଣିପାରିଲା ନାହିଁ ଏବଂ ସାପଟି ତାର ପାଟିରେ ପହଞ୍ଚିଗଲା ଏବଂ ସାପଟି ତାର ପେଟ ଭିତରେ ପହଞ୍ଚିଗଲା। ଯେତେବେଳେ ମହିଳାଟି ନିଦରୁ ଉଠିଲା, ତାକୁ ଭଲ ଲାଗିଲା ନାହିଁ ଏବଂ ପେଟ ଗୁଡ଼ମାଡ଼ ହେବାକୁ ଲାଗିଲା। ସେ ତୁରନ୍ତ ଡାକ୍ତର ନିକଟକୁ ଗଲା ଏବଂ ଡାକ୍ତର ତାର ଟେଷ୍ଟ କଲେ। ଡାକ୍ତର କହିଲେ, ପେଟରେ କିଛି ଅବଜେକ୍ଟ ରହିଛି। କିନ୍ତୁ ଡାକ୍ତରକୁ ବି ଜଣା ନଥିଲା ଯେ ତାର ପେଟ ଭିତରେ ସାପ ଅଛି। ମହିଳାଟିକୁ ବେହୋସ କରାଗଲା ଏବଂ ତାର ପାଟିରେ ଏକ ଟ୍ୟୁବ୍ ପୁରାଇ ସେହି ଅବଜେକ୍ଟଟି ବାହାର କରି ଡାକ୍ତର ବି ଦେଖିକି ଡରିଗଲେ। ସାପଟି ଗୋଟିଏ ଛୋଟ ସାପ ନଥିଲା, ପୁରା 4 ଫୁଟ ଲମ୍ବା ଥିଲା। ଭାବିବା କଥା ଯେ ମହିଳାଟିର ପାଟିରେ ସାପଟି ପଶିଗଲା, ହେଲେ ସେ ଜାଣିପାରିଲା ନାହିଁ। ଫ୍ୟାକ୍ଟ ନମ୍ବର 3। ଆପଣମାନେ ଜାଣିଛନ୍ତି କି ପ୍ରାଚୀନ ଚୀନର ଲୋକମାନେ ଭାରତକୁ ସ୍ୱର୍ଗର ଦେବତା ବୋଲି ମାନୁଥିଲେ? ଚୀନାମାନେ ଭାରତ ପାଇଁ ତିଆଞ୍ଜୁ ଶବ୍ଦ ବ୍ୟବହାର କରୁଥିଲେ, ଯାହାର ଅର୍ଥ ସ୍ୱର୍ଗର ଭଗବାନ। ଏହି ଶବ୍ଦରୁ ଜଣାଯାଏ ଯେ ଭାରତ ସଭ୍ୟତା କେତେ ମହାନ ଥିଲା। ଫ୍ୟାକ୍ଟ ନମ୍ବର 2। ଯେବେ ଆମେ ରେଷ୍ଟୁରାଣ୍ଟ ଯାଉଛୁ, ସମ୍ଭବତଃ ସେଠାରେ 5ରୁ 10% ଡିସ୍କାଉଣ୍ଟ ଆମକୁ ମିଳିଯାଏ। ସମ୍ଭବତଃ ସେଠାରେ 5ରୁ 10% ଡିସ୍କାଉଣ୍ଟ ଆମକୁ ମିଳିଯାଏ, ତେବେ ଆମ ଖୁସି କେହି ଅଟକାଇ ପାରିବେ ନାହିଁ। ଯଦି ଆପଣ ଅଷ୍ଟ୍ରେଲିଆରେ ରହୁଛନ୍ତି, 10% ନିଜକୁ ମିଳିଯାଏ। ଏହାର ଏକ ସୂତ୍ର ରହିଛି। ଯେତେବେଳେ ଆପଣ ରେଷ୍ଟୁରାଣ୍ଟରେ ବସିବାକୁ ଯିବେ, ସେ ସମୟରେ ନିଜ ଫୋନକୁ ନିଜ ହାତ ଲଗାଇବାକୁ ମନା କରାଯାଇଥାଏ। Fact number 1. ଚୀନରେ ପରୀକ୍ଷା ଦେଉଥିବା ପିଲାମାନେ ଚିଟିଂ କଲେ ସେମାନଙ୍କୁ ତାଙ୍କ ନୀତି ଅନୁଯାୟୀ ଜେଲରେ ଭର୍ତ୍ତି କରିଦିଆଯାଏ। ଆପଣମାନେ ଟିକେ ଚିନ୍ତା କରନ୍ତୁ, ବିହାର ବର୍ଡ଼ରରେ ଏମିତି ନିୟମ ଲାଗୁ ହୁଏ ତେବେ କ'ଣ ହେବ? ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।